ଆମେ ଜାଣିବା ଏଇ ଯେଉଁ ବାଡ଼ିଆ ପିଆଜି ମୁଁ ଦେଖାଉଛି ତା'ର ପ୍ରୋସେସ୍ ବା ତା'ର ପ୍ରଣାଳୀ କେମିତିଆ, କେଉଁ ପ୍ରକାରରେ ଏ ବାଡ଼ିଆ ପିଆଜି ତିଆରି ହେଉଛି। ତ ମୁଁ ଏଇଠି ପିଆଜକୁ ଭଲସେ କାଟି ନେଇଯାଇଛି, ତା ଦେହରେ ଲୁଣ ପକାଇଛି, ତା ଦେହରେ କିଛି ଲଙ୍କା ଗୁଣ୍ଡ ପକାଉଛି। ଆପଣ ଲଙ୍କା ଗୁଣ୍ଡ ଅପସନାଲ୍ ରଖିବେ, ପକାଇ ପାରିବେ, ଇଚ୍ଛା କଲେ ବି, ନ ଇଚ୍ଛା କଲେ ବି ଚଳିବ, ନ ପକାଇଲେ ବି ଚଳିବ। ମୁଁ ଟିକେ ସବୁ ତୀଖା ଖାଇବାକୁ ପସନ୍ଦ କରନ୍ତି, ତ ମୁଁ ସେଥିଲାଗି ଲଙ୍କା ଗୁଣ୍ଡ ଟିକେ ପକାଇଛି। ତାପରେ ଏଠି ମୁଁ ବେସନ, ଅସଲି ଚାନ୍ଦ ମାର୍କା ବେସନ ନେଇଛି। ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଥିବ ସେଇଟା ନେବେ। ତ ମୁଁ ଏବେ ତାକୁ ଗୋଳେଇବି ବ୍ୟାଟର୍ ରେଡ଼ି କରିବା ଲାଗି। ବେସନ ନେଲି, ଆପଣ ଯେତେ କ୍ୱାଣ୍ଟିଟି, ଯେତେ ଜଣ ଲୋକ ଖାଇବେ ସେ ତ ଅଧିକା କ୍ୱାଣ୍ଟିଟି ନେବେ। ଆଉ ମୁଁ 2-3 ଜଣ ଖାଇଲା ଭଳିଆ କ୍ୱାଣ୍ଟିଟି ନେଇଛି। ତ ରେଡ଼ି କରିଦେଇଛି ବ୍ୟାଟର୍। ଏବେ ତେଲ ତାତି ସାରିଛି, ପକାଇଦେବା ଯାହା ବାଡ଼ିଆ ପିଆଜି ପାଇଁ ଗୋଳା ହେଇ ରହିଛି। ତେଲ ଭଲସେ ତାତିଛି, ସେଥିଲାଗି ବବଲ୍ସ ଗୁଡ଼ା ସବୁ କେମିତି ଆସୁଛି ଦେଖନ୍ତୁ। ତ ମୁଁ ଯେତିକି ଜାଗା ଅଛି ଏଠି ମୁଁ ସେଇ ଅନୁସାରେ ସବୁତକ ପକାଇ ନେବି ତେଲରେ। ହଁ, ଭଲସେ ପକାଇ ନେବି। ତାପରେ ଯେମିତି ନ ଲାଗିବ ସେଇ ହିସାବରେ ମୁଁ ଟିକେ ଛାଡ଼ି ଛାଡ଼ିକି ଟିକେ ଟାଇମ୍ ନେଇକି ବି ପକାଉଛି। ଲାଗିଗଲେ ପୁଣି ସବୁ ମାନେ ଏତେ ତା ଦେହରେ ତା ଦେହରେ ଲାଗିଯାଇଥିଲେ ପୁଣି ତାକୁ ବାହାର କରିକି ଯେଉଁ ବାଡ଼ିଆ ପିଆଜି କରିବି କେମିତି। ଗୋଟେ ଗିନା ମୁଁ ନେଇଛି, ଗିନା ସାହାଯ୍ୟରେ ଆକୁ ମୁଁ ଚାପୁଛି। ଗୋଟେ ଛୋଟ ଗିନାଟେ, ଆପଣ ଚାହିଁଲେ ଗ୍ଲାସ୍ ବି ନେଇପାରିବେ। ତ ଗ୍ଲାସ୍ ଅପେକ୍ଷା ଗିନାର ବେସ୍ଟା ଯେହେତୁ ଗୋଲ, ମୁଁ ସେଇ ଅନୁସାରେ ସେଇଟା ଏକାଥରକେ ହେଇଯିବ। ତ ମୁଁ ସେଥିଲାଗି ଛୋଟ ଗିନାଟେ ନେଇଛି, ଆକୁ ସବୁ ବାଡ଼େଇ ଦେଇଥିଲି। ଯେଉଁ ବାଡ଼ିଆ ପିଆଜିର ମେନ୍ ଫର୍ମ, ତାକୁ ମୁଁ ବାଡ଼େଇ ନେଲି ଗିନାରେ। ସବୁ କରିସାରିଲା ପରେ ଏବେ ନେବି ତାକୁ ତେଲରେ ପକାଇବି। ଆଉ ରେଡ଼ି ତେଲରେ ପଡ଼ିବା ଲାଗି ପଡ଼ିଗଲା। ଏବେ ତେଲରେ ଗରମ ହେଇକି ତେଲଟା ରହିଛି, କମ୍ ଗରମ ଥିଲେ ପୁଣି ତେଲ ଟାଣିବ। ତ ଆପଣମାନେ ଆକୁ ଏଇ ଯେଉଁ ବାଡ଼ିଆ ପିଆଜିକୁ ଘରେ ପ୍ରସ୍ତୁତ କରନ୍ତୁ। ଆଉ ବାହାର ଜିନିଷକୁ ଖାଇବା ଲାଗି ପ୍ରାୟ ଡକ୍ଟର ମନା କରୁଛନ୍ତି। ଛୋଟ ପିଲା ହୁଅନ୍ତୁ କି ପେସେଣ୍ଟ ଥାଆନ୍ତୁ ବି, ସେମାନେ ପ୍ରାୟ ଖାଇବାକୁ ସବୁ ଭଲ ପାଆନ୍ତି ଫାଷ୍ଟଫୁଡ଼୍। ତ ଇଏ ବି ଗୋଟେ ଫାଷ୍ଟଫୁଡ଼୍ରେ ହିଁ ଯାଉଛି। ତ ଆପଣ ଘରେ ବନାନ୍ତୁ ଆଉ ଭଲ ତେଲରେ ବନେଇ ପାରିବେ, ଭଲ ଜିନିଷ ବି ପାଇପାରିବେ। ସେମାନେ କେଉଁ ତେଲରେ ବନେଇକି ଦେଉଛନ୍ତି, କ'ଣ କରୁଛନ୍ତି ତା'ର ଠିକଣା ନାହିଁ। ବଢ଼ିଆ ଆର ଆପଣ ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ ହିଁ କରନ୍ତୁ। ଏହାର ଟେଷ୍ଟ କେତେ ବଢ଼ିଆ ଆସୁଛି ମୋତେ କମେଣ୍ଟରେ କହିବେ। ତାକୁ ଆପଣ କଞ୍ଚା ଲଙ୍କା ନହେଲେ ଆମର ଚିଲି ସସ୍, ଟମାଟୋ ସସ୍, ଯାହା ବି ଆପଣଙ୍କୁ ଭଲ ଲାଗେ ସ୍ୱାଦ ଅନୁସାରେ ତ ଆପଣ ଖାଇବେ। କିଛି ବିଟ୍ ଲୁଣ ବି ଆ ଦେହରେ ଆଡ଼୍ କରିଦେବେ। ମୁଁ ଯେହେତୁ ଟିକେ ସାଧାର ଭଲ ଲାଗେ ମୋତେ, ଆଉ ବିଟ୍ ଲୁଣ ଆଡ଼୍ କରିନି। ଅପସନାଲ୍ ବି, ଆପଣ ଚାହିଁଲେ ବି ବିଟ୍ ଲୁଣ ଆଡ଼୍ କରିପାରିବେ।